ହାଇ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗକୁ ଆସୁଥିବା ପ୍ୟାନ୍ ଇଣ୍ଡିଆ ଫିଲ୍ମ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ତ ବନ୍ଧୁଗଣ, ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଓଡ଼ିଆ ଫିଲ୍ମ ଚନ୍ଦ୍ରମା ରହିଛି, ଯାହାକି ହିନ୍ଦୀ, ଓଡ଼ିଆ, ତେଲୁଗୁ ଓ ବଙ୍ଗାଳୀରେ 2022 ମସିହାରେ ରିଲିଜ୍ ହେବ। ଏଥିରେ ମୁଖ୍ୟ ଭୂମିକାରେ ଭୂମିକା ଦାସ, ପ୍ରିୟା ଚୌଧୁରୀ ଏବଂ ଦେବାଶିଷ ନଜର ଆସିବାକୁ ଯାଉଛନ୍ତି। ତୃତୀୟ ସ୍ଥାନରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମଚ୍ ଆୱେଟେଡ୍ ଫିଲ୍ମ ରାବଣ ରହିଛି, ଯାହାକି ପାନ୍ ଇଣ୍ଡିଆ ସ୍କେଲ୍ରେ ରିଲିଜ୍ ହେବାକୁ ଯାଉଛି। 2022ର ମଧ୍ୟଭାଗରେ ଏହି ଫିଲ୍ମଟି ରିଲିଜ୍ ହେବ ବୋଲି କୁହାଯାଉଛି। ଏହାପରେ ତୃତୀୟ ସ୍ଥାନରେ ଫିଲ୍ମ ପାଟନାଗର ରହିଛି, ଯାହାକି ପୂର୍ବରୁ 2019 ମସିହାରେ ରିଲିଜ୍ ହେବାକୁ ଯାଉଥିଲା, କିନ୍ତୁ କୌଣସି କାରଣବଶତଃ ତାହା 2022 ମସିହାର ଶେଷ ଆଡ଼କୁ ରିଲିଜ୍ ହେବାକୁ ଯାଉଛି। ଏହା ଏକ ସତ୍ୟ ଘଟଣା ପାଟନାଗରର ଷ୍ଟୋରି ଉପରେ ଆଧାରିତ। ଏଥିରେ ଅଲିଉଡ଼ର ଆକ୍ଟର ମନୋଜ ମିଶ୍ର ଓ ବଲିଉଡ ଆକ୍ଟର ଅତୁଲ କୁଲକର୍ଣ୍ଣି ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ସହିତ ତେଲୁଗୁ ଆକ୍ଟର ଚେରେକେଲା ବରମୀ ଏବଂ ଆହୁରି ମଧ୍ୟ ବଡ଼ ବଡ଼ କଳାକାରମାନେ ନଜର ଆସିବାକୁ ଯାଉଛନ୍ତି। ଏହାପରେ ଚତୁର୍ଥ ସ୍ଥାନରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦମନ ଆସିବାକୁ ଯାଉଛି, ଯାହାର ଟ୍ରେଲରଟି ସମସ୍ତଙ୍କୁ ପସନ୍ଦ ଆସିଛି, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହୋଇଛି। ଏହା ଏକ ରିଏଲ୍ ଲାଇଫ୍ ଷ୍ଟୋରି ଉପରେ ଆଧାରିତ ଅଛି। ଏହି ଫିଲ୍ମଟି ପାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହେବ ବୋଲି କୁହାଯାଉଛି। ଏହାପରେ ପଞ୍ଚମ ସ୍ଥାନରେ ଅଲିଉଡ ଆକ୍ଟର ଚନ୍ଦନ କରଙ୍କର ଫିଲ୍ମ ମହର୍ଷି ରହିଛି, ଯାହାକି 2022ର ଶେଷ ଆଡ଼କୁ ରିଲିଜ୍ ହେବ। କୁହାଯାଉଛି, ଏହି ଫିଲ୍ମ ମଧ୍ୟ ପାନ୍ ଇଣ୍ଡିଆ ସ୍କ୍ରିନ୍ରେ 2022 ମସିହାର ଶେଷ ଆଡ଼କୁ ରିଲିଜ୍ ହେବ। ଏହି ଫିଲ୍ମ ଗୁଡ଼ିକ ମଧ୍ୟରୁ ଆପଣଙ୍କର ମନପସନ୍ଦର ଫିଲ୍ମ କ'ଣ ହେବାକୁ ଯାଉଛି ଏବଂ ଆପଣ କେଉଁ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଆମ ଲାଇକ୍, ଭିଡ଼ିଓଟି ସେୟାର ଓ ଭଲ ସବସ୍କ୍ରାଇବ୍ ଲାଗିଲେ କରନ୍ତୁ। ଲାଇକ୍, ସେୟାର ଓ ପାଖରେ ଥିବା ବେଲ୍ ସବସ୍କ୍ରାଇବ୍ ଆଇକନ୍କୁ କରିବେ ପ୍ରେସ୍ କରିବେ। ଏବଂ ପାଖରେ ଥିବା ବେଲ୍